ନମସ୍କାର ବନ୍ଧୁ। ଅଗସ୍ତ୍ୟ ପରିବାର ବହୁତ ବଡ଼ ବ୍ରହ୍ମାଣ୍ଡ ସିନେମା ଅଛି। ହଁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଅଗସ୍ତ୍ୟପୁରରେ ଯେତେବେଳେ ରାମ ଅଗସ୍ତ୍ୟ, ଚିକି ଅଗସ୍ତ୍ୟ ଏକାକି ନିରୋଳା ଅବସ୍ଥାରେ କଥା ହେଉଥିବେ, ଏଇ ଟାଇମ୍ରେ ଚିକିଙ୍କର କୁନି ଅଗସ୍ତ୍ୟ ଆସିବାର ଥିବ। ସେଇଠି ବହୁତ ଇଣ୍ଟରେଷ୍ଟିଂ କଥା ହେବେ। ଆଉ ଏପଟେ ସିନ୍ରେ ବନ୍ଧୁମାନେ ଅଗସ୍ତ୍ୟ ପରିବାର ଫ୍ୟାମିଲିରେ ଗୋଟେ ପାର୍ଟି ଫଙ୍କସନ୍ ଅଛି। ଆଉ ସେଠି ଲକି ଆଉ ନିଶା ଡ୍ୟାନ୍ସ କରୁଛନ୍ତି। ସେଠି ବି ବହୁତ ଖତରନାକ ଡ୍ୟାନ୍ସ, ମାନେ ଯେଉଁଥିରେ କି ସମସ୍ତେ ମନୋରଞ୍ଜନ ବି କରୁଛନ୍ତି ସେଇ ପାର୍ଟିରେ। ଆଉ ଏଇ ଟାଇମ୍ରେ ନିଶା ଆଉ ଏପଟେ ଲକି ଡ୍ୟାନ୍ସ କଲା ଟାଇମ୍ରେ ଦେଖିକି ରାମ ଆଉ ଚିକି ବି ସହିପାରିନାହାନ୍ତି। ତ ସେଇ ଟାଇମ୍ରେ ରାମ ଚିକି ବି ଆସିଯାଇଛନ୍ତି। ଆଉ ରାମ ଚିକି ବି ନାଚିବାକୁ ଲାଗିଯାଇଛନ୍ତି। ଆଉ ରାମ ତ ବହୁତ ଖୁସିରେ ଚିକି ସହିତ ନାଚୁଛନ୍ତି। ରୋମାଣ୍ଟିକ ଅବସ୍ଥାରେ ଚିକି ଆଉ ରାମ ନାଚୁଛନ୍ତି। ତ ଜାଣିନାହାନ୍ତି ନିଶା ଆଉ ଏପଟେ ଲକି କି ତାଙ୍କର ଲାଷ୍ଟ ଟାଇମ୍ ଫାଇନାଲ ଏଇ ପାର୍ଟିରେ ଯାହା କିଛି ଗୋଟେ ପ୍ରୁଫ୍ ତ ମିଳିବ। ତ ଏଇ ଟାଇମ୍ରେ ଗୋଟେ ଅଜଣା ବ୍ୟକ୍ତି, ଅଜଣା ଲୋକଟା ଆସିବ ସାଇଡ଼୍ରେ ସଡନ୍। ଆଉ ବାହାରି ଆସିଲା ପରେ ଲକି ଏପଟେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ନିଶା ତାକୁ ଦେଖିଦେଇଛନ୍ତି। ତ ନିଶା ଦେଖିବା ଫଳରେ କ'ଣ ହେଇଛି, ନିଶା ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ଆଉ ଫିର୍ ବି ସେ ନାଚିବାରେ ଲାଗିଯାଇଛନ୍ତି। ସେ ଅଜଣା ବ୍ୟକ୍ତିକୁ ଦେଖିକି ପୁରା ଟୋଟାଲି ସାଇଲେଣ୍ଟ ହେଇଯାଇଛନ୍ତି। ଆଉ ଫାଇନାଲି ଖାସ୍ କରି ନିଶା ଯେତେବେଳେ ଏଇ ଜିନିଷକୁ ଦେଖିଛନ୍ତି, ତ ଆପଣମାନେ କ'ଣ ଭାବୁଛନ୍ତି? ନିଶାର ସିଏ ବାପା, ନା ନିଶାର ଆଉ କ'ଣ, କି ନିଶାର ଆଉ ରିଲେଟିଭ୍ କିଏ, କି ନିଶାର ସତ ଖୋଲିଦେବା ପାଇଁ ତା ପାଖକୁ ଆସିଲା? ତ କ'ଣ ବୋଲି ଭାବୁଛନ୍ତି? କି କାରଣ ଆଉ କ'ଣ ଥାଇପାରେ ସେଥିପାଇଁ ନିଶା କାହିଁକି ସେଠି ଅଟକି ଗଲା? ତ ଏଇ ବିଷୟରେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।